ଗାଡି ପୋଖରୀକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କହିଛନ୍ତି କହୁନଥିଲେ ଜାଣିଛୁ କାହିଁକି କିଛି ନାହିଁ ଗୋଟେ ଏତେ ବଡ଼ ଜିନିଷ ଗୋଟେ ଆସିଛି ତ ମୁଁ ଭାବୁଛି ଆପଣମାନଙ୍କ ସହିତ ସେୟାର କରିବି ଯଦି କାହାର ବି ମାନେ ଏଇଟା ଆଣିବା ପାଇଁ ଚାହୁଁଥିବେ କିମ୍ବା କନଫ୍ୟୁଜ୍ ଥିବେ ତ ମୁଁ ଭାବୁଛି ମୋ ରିଭ୍ୟୁରେ ଆପଣ କ୍ଲିୟର ହେଇଯିବେ ତ ସେଥିପାଇଁ ମୁଁ ଚାହୁଁଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆଉ କୁକୁ ତୋର ଗୋଟେ କ'ଣ ଆସିଥିଲା ଦେଖିଲେ ନା ନେଇଯିବୁ ଏଇଟା ଯେଉଁ ଆମର ଆସିଛି ଏଇଟା ଠିକ୍ଠାକ୍ ଅଛି ବାକି ଏଇଟା ଟିକେ ମାନେ ଟିକେ ଲୁଜ୍ ଲାଗୁଛି ତଥାପି ଠିକ୍ଠାକ୍ ଅଛି ରହ ଟିକେ ଏଇଥିରେ ରହିଛି କେତେଟା ତିନିଟା ବ୍ଲେଡ୍ ରହିଛି ହାତ ମାନନ୍ତିନି କୁକୁ ବହୁତ ବଦମାସ ତ ଏଇଟା ଠିକ୍ଠାକ୍ ଅଛି ତ ମୁଁ ୟାର ସେୟାର କରିଦେବି କୋଡ଼ ସେୟାର କରିଦେବି ମୁଁ କେଉଁଟା ଆଣିଛି ଆଉ କେତେ ପ୍ରାଇସ୍ ପଡ଼ିଛି ତ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଆଉ ଏଠି ସବୁ ସେୟାର କରିଦେଇଛି ଏଇଟା ଖୋଲିବା ପୂର୍ବରୁ ଆଉ ଗୋଟେ କଥା କହିଦେବି କି ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଆଉଥରେ ମାରିବେ ନାହିଁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନୂଆ ଦେଖିଛନ୍ତି ତ ସେଇମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଯେଉଁମାନେ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ତ ଚାଲ ତେବେ ଷ୍ଟାର୍ଟ କରିବା ବହୁତ ଖୋଲିବାକୁ ପଡୁଛି ଦିଟା ମଗେଇଛୁ ନା କମ୍ବୋ ଧଳା ଧଳା ଦେଖୁଥିଲା କଣ କଲର୍ କଲର୍ ଦେଇଦେଇଛୁ ଲାଗି ସେଟା ଖାଲି ଖେଳିବି ଝିଅ ଦେଖନ୍ତୁ କଣ କରୁଛି ବହୁତ ଷ୍ଟ୍ରଙ୍ଗ ଅଛି ଗୋଟେ ଲଗେଇ ସାର୍ ତାପରେ ଆଉ ଗୋଟେ ଲଗେଇ ସାର୍ ରେଡ଼ି ହେଇଯାଇଛି ଛଅଟା ଥାକ ଅଛି ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସବୁ ଠିକ୍ଠାକ୍ ଅଛି ବାକି ଏଇଟା ଟିକେ ଫଟା ଆସିଛି ଦେଖିବା କ'ଣ ହେଉଛି ସବୁ ଦେଖିବା ଫୁଲ ହେଉଛି ଫାଇନାଲି ମୁଁ ଏଇଟାକୁ ରିଟର୍ନ କରିଦେବି ସେ ଶୀଘ୍ର ଶୀଘ୍ର ବାଏ କରିଦେଉଛି ଆକ୍ଚୁଆଲି ଏଇଟା ଅଳ୍ପ ଟିକେ ପ୍ରୋବ୍ଲେମ୍ ଥିଲା ତ ମୁଁ ଭାବୁଥିଲି ରଖିଦେବି ବୋଲି କିନ୍ତୁ ଯେହେତୁ ସେଇଟା ପୁରା ଭାଙ୍ଗି ଯାଇଛି ତ ରଖି ହେବନି ତ ରଖିଲେ କିଛି କାମ ଲାଗିବନି ତେଣୁ ବାଧ୍ୟ ହୋଇକି ରିଟର୍ନ କରିବାକୁ ପଡ଼ୁଛି ତ ମୁଁ ଭାବିଥିଲି ଛୁଟି ଭିତରେ ଏହା କାମ କରିଦେବି କିନ୍ତୁ ଏହାକୁ ଏକ୍ସଚେଞ୍ଜ କଲେ ଏହା ଆସିଲା ବେଳକୁ ପୁଣି ଛୁଟି ଖୋଲିଯାଇଥିବ ଛାଡ଼ ମଣିଷ ଯାହା ଚାହେଁ ସେଟା କେତେବେଳେ ହୁଏନି କିଛି ତ ଫାଇନାଲି ଏହାକୁ ରିଟର୍ନ କରିବି ନୁହେଁକି ସବୁଗୁଡ଼ା ଖରାପ ଆସେ ମୋର ସେମିତି ଏତେ ଖରାପ କିଛି ଆସେନି କିନ୍ତୁ ଏଇଟା ଭଙ୍ଗା ଚାଲି ଆସିଛି ଏମିତି ମନଟା ପୁରା ଦୁଃଖ ହେଇଗଲା ମୋର ମୋ ମନ ବି ଭାଙ୍ଗିଗଲା ପୁରା ମୁଁ ଭାବିଥିଲି ଯାହା ହଉ ଯାହା ଛୁଟି ଭିତରେ ଚାଲି ଆସିବ ହଉ ଠିକ୍ ଅଛି ଆଉ ତ କିଛି କରିହେବନି ତ
আপনার যদি আমার চ্যানেলকে সবসক্রাইব করেন তাহলে এবার সবসক্রাইব করুন, যদি সবসক্রাইব করি না তাহলে সবসক্রাইব করবে, যদি সবসক্রাইব করে দিয়ে তাহলে আপনার বহু বহু ধন্যবাদ। তো পুকুতার কান্দি কান্দি শুয়ে পড়লা, তো আমি যাচ্ছি আর বহু সারা কাম আছে সারিবি, তো এতিকি থিলা যাচ্ছি, মনে আছে বহু দুঃখ আমার রোজ টাটা। এই দেখুন মোট 8 দিন খন্ডে পরে দুইটা যাক আসি যাই রিটর্ন হয়ে মানে এক্সচেঞ্জ করে দিয়েছি ব্যাগটা। আকচুয়ালি মু বোধে ঠিক সে জয়েন করে নি, এই জয়েন্ট গুড়া বোধহয় টিকে টিকে ভালসে টাইট হবো কি কোণ দেখা হলে ঠিক হয়ে যাই পারে বোধে। তো রহলি আপনার কেমতি লাগিলা রিভিউ মতো জনাইবে নিশ্চিত, অর্ডার করতে কিছু অসুবিধা নাই রয়েছে।